ଅମୃତଭଣ୍ଡା ଚାଷ। ଅମୃତଭଣ୍ଡା ଗଛ ଆମ ଓଡ଼ିଶାରେ ପ୍ରତି ଘରେ ଘରେ ଦେଖିବାକୁ ମିଳିଥାଏ। ଏହାର ଉପଯୋଗ କଞ୍ଚାରୁ ବି ହୋଇଥାଏ ଏବଂ ପାଚିଲା ପରେ ବି ହୋଇଥାଏ। କଞ୍ଚା ଅମୃତଭଣ୍ଡାରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ତରକାରୀ ସହିତ ବରା ଏବଂ ମିଠା ମଧ୍ୟ ତିଆରି କରାଯାଇଥାଏ। ପାଚିଲା ଅମୃତଭଣ୍ଡା ଖାଇବାକୁ ଯେପରି ସ୍ୱାଦିଷ୍ଟ ରହିଥାଏ, ସେହିପରି ପ୍ରୋଟିନ୍ ଓ ଭିଟାମିନ୍ ମଧ୍ୟ ଭରପୁର ମାତ୍ରାରେ ଥାଏ। ଅମୃତଭଣ୍ଡାରେ ଭିଟାମିନ୍ ଏ, ସି, ଇ ଏବଂ କେ ରହିଥାଏ। ନିୟମିତ ଖାଇଲେ ପାଚିଲା ଅମୃତଭଣ୍ଡାରୁ ମିଳୁଥିବା ଲାଭ ମଧ୍ୟରୁ ହୃଦୟଜନିତ ରୋଗରୁ ବଞ୍ଚିତ, ରକ୍ତଚାପ ସନ୍ତୁଳିତ ହୋଇ ରହିବା, ଦୃଷ୍ଟିଶକ୍ତି ବଢ଼ିବା, ଶରୀରରେ ଅନାବଶ୍ୟକ ଚର୍ବି ନ ବଢ଼ାଇ ଓଜନ କମ୍ କରିବା ଇତ୍ୟାଦିରେ ସାହାଯ୍ୟ କରିବା ସହିତ ଗର୍ଭବତୀ ମହିଳାମାନଙ୍କୁ ଆବଶ୍ୟକ ଅନୁଯାୟୀ ପ୍ରୋଟିନ୍ ପାଚିଲା ଅମୃତଭଣ୍ଡାରୁ ମିଳିଥାଏ। ଆଉ ମଧ୍ୟ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ଫେସ୍ପ୍ୟାକ୍ ବା ଫେସିଆଲ କିଟ୍ରେ ମଧ୍ୟ ଅମୃତଭଣ୍ଡାର ମିଶ୍ରଣ ରହିଥାଏ। ଅମୃତଭଣ୍ଡା ଚାଷ କରିବା ପାଇଁ ପ୍ରଥମେ ଜମିକୁ 2ରୁ 3 ଓଡ଼ ଚାଷ କରି ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ 6 ଫୁଟ ବ୍ୟବଧାନରେ 1.5 ଫୁଟ ଚଉଡ଼ା ଓ 1.5 ଫୁଟ ଗାତ କରି, ଗାତକୁ ଉଇମରା ଔଷଧରେ ବିଶୋଧନ କରି, ପ୍ରତି ଗାତରେ ଗୋବର ଖତ ସହିତ 150 ଗ୍ରାମ ୟୁରିଆ, 350 ଗ୍ରାମ single super phosphate, muriate of potash 90 ଗ୍ରାମ ମିଶ୍ରଣ କରି ଶଙ୍କର କିସମ ଚାରାକୁ ଗୋଟିଏ ଲେଖାଏଁ ଗାତରେ ଦେଇ ଗାତ ପୂରଣ କରାଯାଏ। ଯଦି ମାଇ ଓ ଅଣ୍ଡିରା ଫୁଲ ଅଲଗା ଅଲଗା ଆସୁଥିବା କିସମ ହୋଇଥିଲେ, ଗୋଟିଏ ଗାତରେ ତ୍ରିଭୁଜ ଆକାରରେ ତିନି ଗୋଟି ଚାରା 30 ମିଟର ବ୍ୟବଧାନରେ ଲଗାଯାଏ। ଗଛ ଲଗାଇବାର 30 ଦିନ ଭିତରେ ପ୍ରତି ଗଛରେ ଗୋଟିଏ ଝୁଡ଼ି ଗୋବର ଖତ, 150 ଗ୍ରାମ ୟୁରିଆ, ସିଙ୍ଗଲ ସୁପର ଫସ୍ଫେଟ୍ 300 ଗ୍ରାମ, ମ୍ୟୁରେଟ୍ ଅଫ୍ ପଟାସ 80 ଗ୍ରାମ ଲେଖାଏଁ ବର୍ଷକୁ ତିନି ଥର ଦିଆଯାଇଥାଏ। ଗଛ ଲଗାଇବାର 80ରୁ 90 ଦିନ ଭିତରେ ଫୁଲ ଆସିଥାଏ। ଫୁଲ ଆସିବା ସମୟରେ ମାଇ ଗଛକୁ ଛାଡ଼ି ଦୁଇଟି ଯାକ ଅଣ୍ଡିରା ଗଛକୁ ଓପାଡ଼ି ଫିଙ୍ଗି ଦିଆଯାଏ। ପ୍ରତି ନଅଟି ମାଇ ଗଛ ସହିତ ଗୋଟିଏ ଅଣ୍ଡିରା ଗଛ ରହିଲେ ଉତ୍ତମ ପରାଗ ସଙ୍ଗମ ହୋଇପାରିଥାଏ, ଯଦ୍ୱାରା ଫଳ ମଧ୍ୟ ଭଲ ହୋଇଥାଏ। ଅମୃତଭଣ୍ଡା ଗଛ ତଳେ ବେଶୀ ପାଣି କିମ୍ବା ଘାସ ହେଲେ ବିଭିନ୍ନ ପ୍ରକାରର ରୋଗ ଦେଖିବାକୁ ମିଳେ। ଗଛ ତଳେ ସନ୍ତସନ୍ତିଆ ରହିଲେ କାଣ୍ଡପଚା ରୋଗ ଦେଖା ଦେଇଥାଏ। ଏହାଦ୍ୱାରା ଗଛମୂଳ କାଣ୍ଡରେ ପାଣି ଛାପା ପରି ଦାଗ ଦେଇ ଧୀରେ ଧୀରେ ଦାଗ ବଢ଼ି କାଣ୍ଡ ଖାଇଯାଏ ଓ ଗଛ ମରିଯାଏ। ଏହି କାଣ୍ଡ ପଚା ରୋଗ ପାଇଁ 1 ଲିଟର ପାଣିରେ ମେଟାଲାକୁଇଲ୍ ଓ ମାଙ୍କୋଜେନ୍ ମିଶ୍ରିତ ଫିମ୍ପିନାଶକକୁ 2 ଗ୍ରାମ ହିସାବରେ ମିଶାଇ ମାଟିରେ ସିଞ୍ଚନ କଲେ ଏ ରୋଗରୁ ମୁକ୍ତି ମିଳିଥାଏ। ସେହିପରି ଆନ୍ଥ୍ରାକ୍ନୋଜ୍ ରୋଗ ହେଲେ ପତ୍ର ଓ ଫଳରେ ଦାଗ ହୁଏ। ଏହାର ଦମନ ପାଇଁ ହେକ୍ଟାକୋନୋଜଲ 2 ଏମ୍ଏଲ୍ 1 ଲିଟର ପାଣିରେ ମିଶାଇ ସ୍ପ୍ରେ କରାଯିବା ଉଚିତ। ଆଉ ମଧ୍ୟ ଅନେକ ଜାଗାରେ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ, ଯଦ୍ୱାରା ଗଛର ପତ୍ର ମୋଚା ହୋଇ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଏହାର ଦମନ ପାଇଁ ଆସେଟାମିପ୍ରିଡ୍ କୀଟନାଶକ 1 ଗ୍ରାମ 3 ଲିଟର ପାଣିରେ ମିଶାଇ ସ୍ପ୍ରେ କରାଯାଏ। ଧଳା ମାଛିକୁ ରୋକିବା ପାଇଁ ହଳଦିଆ ଅଠାଳିଆ ଜନ୍ତା ମଧ୍ୟ ବ୍ୟବହାର କରାଯାଏ। ଅମୃତଭଣ୍ଡା ଚାରା ଲଗାଇବାର 120ରୁ 125 ଦିନ ପରେ ଫଳ ଆସିଥାଏ ଏବଂ ପ୍ରତି ଗଛରୁ 3 ବର୍ଷ ଯାଏ ଫଳ ଆସିଥାଏ।